ନମସ୍କାର। ଈଶ୍ୱରଙ୍କ ପ୍ରେମରେ ନିଜକୁ ବାନ୍ଧି ଦେଲେ, ସମର୍ପଣ ନିଜକୁ କରିଦେଲେ, ମିଳୁଥିବା ସମସ୍ୟା, ଅସୁବିଧା, ବାଧାବିଘ୍ନ ତତ୍କ୍ଷଣାତ୍ ନ ଚାଲିଗଲେ ମଧ୍ୟ ମନରେ ବିଶ୍ୱାସ ଆଉଥରେ ଜନ୍ମିଥାଏ ନିଜର ସମାଧାନର ରାସ୍ତା ଖୋଜିବା ପାଇଁ, ସେ ଅସୁବିଧା ଠାରୁ ନିଜକୁ ଦୂରେଇବା ପାଇଁ, ସେ ବାଧାବିଘ୍ନକୁ ପାର କରିବା ପାଇଁ। ଏସବୁ ସମ୍ଭବ ହୋଇଥାଏ ସର୍ବଶକ୍ତିମାନ ଈଶ୍ୱରଙ୍କ ପାଇଁ। ତେବେ ଯଦି ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା, ତେବେ ନିଶ୍ଚିତ ଭାବରେ ଧୀରେ ଧୀରେ ସମସ୍ୟାରୁ ଆମେ ଦୂରେଇ ଯିବା। ହଁ, ଏକଥା ମଧ୍ୟ ସତ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱରଙ୍କ ପାଇଁ ମନରେ ଭଲ ପାଇବା ଭକ୍ତି ଥାଏ, ସେଇମାନେ ବେଶୀ ପରୀକ୍ଷା ଦେଇଥାନ୍ତି। ଈଶ୍ୱର ସେମାନଙ୍କୁ ହିଁ ବେଶୀ ପରୀକ୍ଷା କରିଥାନ୍ତି। ସେମାନଙ୍କ ପାଖରେ କେତେ ଧୈର୍ଯ୍ୟ ଅଛି, କେତେ ଆଶ୍ୱାସନା ଅଛି, କେତେ ବିଶ୍ୱାସ ଅଛି, ଏସବୁ ପରୀକ୍ଷା କରିବା ପାଇଁ। ତେବେ ଏସବୁ ମନ ଭିତରେ ନ ଆଣି ଈଶ୍ୱରଙ୍କ ପ୍ରତି ସେଇ ଭକ୍ତି, ସେଇ ସମର୍ପଣ ଭାବ ରଖିବା ଦ୍ୱାରା ନିଜର ବହୁ ବାଧାବିଘ୍ନ ଦୂରେଇ ପାରିବ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର। ଯଦି ଆପଣଙ୍କୁ ଏଭଳି କଥା କିଛି ଭଲ ଲାଗୁଥାଏ, ନିଜର ମତାମତ ଦେବେ। ରହୁଛି, ନମସ୍କାର।